ଓଡ଼ିଆ ଜନତାଙ୍କ ପାଇଁ, ଜନତାଙ୍କ ନିକଟରେ, ସରକାରଙ୍କ ଉଦ୍ଦେଶ୍ୟରେ ସମସ୍ତ ଖବର ପ୍ରସ୍ତୁତ କରିବା ପାଇଁ ଆମର ଓଡ଼ିଆ ଜନତା ନମ୍ବର ୱାନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିକାର ବାତ୍ୟା ସମ୍ପର୍କିତ ତଥ୍ୟ, ଯାହାକି ବାତ୍ୟାର ସମସ୍ତ ରୂପକୁ ଆପଣଙ୍କ ସାମ୍ନାରେ ଟିକିନିକ୍ ଭାବରେ ପ୍ରକାଶିତ କରାଯିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ରୂପ ନେଇଛି ଆସାନି। ବର୍ତ୍ତମାନ ଏହା 21 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ପୁରୀଠାରୁ ଉତ୍ତର ପୂର୍ବ ଦିଗରେ 740 କିଲୋମିଟର ଦୂରରେ ରହିଛି। ଏହା ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ମଧ୍ୟରେ ଶକ୍ତି ଦେଖାଇବା ପରେ ଆସନ୍ତାକାଲିଠାରୁ ଦୁର୍ବଳ ହୋଇ ଧୀରେ ଧୀରେ ଉପକୂଳ ନିକଟତର ହେବ, କିନ୍ତୁ ସ୍ଥଳଭାଗ ଛୁଇଁବ ନାହିଁ ଆସାନି। ଏହା ପୁରୀ ସମୁଦ୍ରଠାରୁ 88 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ। ଉପକୂଳ ନିକଟରେ ହେବାରୁ 11 ରାତିରୁ 12 ତାରିଖ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଭୀଷଣରୁ ଭୀଷଣ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଉପକୂଳ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର। ଏଥିରେ ଓଡ଼ିଶା ମେଜର ଇଫେକ୍ଟ ପାଇବ ଏବଂ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶରେ ଲୋ ଇଫେକ୍ଟ ରହିବ। କିନ୍ତୁ ବାତ୍ୟାର ଲ୍ୟାଣ୍ଡଫଲ୍ ହେବାରେ କୌଣସି ସମ୍ଭାବନା ନାହିଁ। 12 ତାରିଖରୁ ଏହା ନିକଟତର ହେବ। ପାରାଦ୍ୱୀପ ଠାରୁ 110 କିଲୋମିଟର ଦୂରରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ପାରାଦ୍ୱୀପ ପାଖ ଦେଇ ଯିବ ଆସାନି, ପୁରୀ ଦେଇ ଯିବ ନାହିଁ। 50ରୁ 60 କିଲୋମିଟର ବେଗରେ ପବନ ରହିବ, ଯାହାକି କ୍ରମଶଃ ବଢ଼ିବ। ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ସାରିଲାଣି ଆସାନି। ଉପକୂଳରେ 3 ଦିନ ବର୍ଷିବ, ତେଣୁ ବିଶେଷ ପବନ ହେବାର ସମ୍ଭାବନା ନାହିଁ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦେଲେ ସ୍ୱତନ୍ତ୍ର କମିଶନର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କାଲି ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।